କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ପତ୍ନୀ ଶ୍ରିୟାଙ୍କ ମଧ୍ୟରେ ଚାଲିଥିବା ପାରିବାରିକ ବିବାଦ ସମାଧାନ ହୋଇଯାଇଛି। ଏନେଇ ଆଜି ଏସ୍ପି ଅମିତାଭ ମହାପାତ୍ର ସୂଚନା ଦେଇଛନ୍ତି। କିଛିଦିନ ତଳେ ଶ୍ରିୟା ସ୍ୱାମୀ ହ୍ୟୁମାନ ସାଗର ତାଙ୍କୁ ଉଭୟ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଥିଲେ। ଏହାପରେ ହ୍ୟୁମାନଙ୍କ ମା ଶ୍ରିୟାଙ୍କ ପରିବାରକୁ ମଦ୍ୟପ ପରିବାର କହି ଆକ୍ଷେପ କରିଥିଲେ। ଏହି ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ତୁ ତୁ ମେ ମେ ଲାଗି ରହିଥିଲା। ସୋମବାର ହ୍ୟୁମାନ ଓ ଶ୍ରିୟାଙ୍କୁ ମହିଳା ଥାନାରେ ଦ୍ୱିତୀୟବାର କାଉନ୍ସିଲିଂ କରିଥିଲା ପୋଲିସ। ଉଭୟ ସ୍ୱାମୀ ସ୍ତ୍ରୀ ପୂର୍ବ ଶତ୍ରୁତା ଭୁଲି ଏଣିକି ଏକାଠି ରହିବେ ବୋଲି ପୋଲିସକୁ ପ୍ରତିଶ୍ରୁତି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।